କଥାରେ ଅଛି ଯେତେବେଳେ ମରଣ ଆସିବ ତାକୁ ବା କିଏ ଅଟକାଇ ପାରିବ। ଏଭଳି କିଛି ଘଟିଛି ତେଲେଙ୍ଗାନାର ବିଆର୍ଏସ୍ ବିଧାୟିକା ଜି ଲସ୍ୟାନନ୍ଦିତାଙ୍କ ନିକଟରେ। କିଛିଦିନ ତଳେ ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିଲେ ଆଉ ଏବେ ସେହି ଦୁର୍ଘଟଣାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ନନ୍ଦିତା ଆଜି ଫେରୁଥିବା ସମୟରେ ଏକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ହାଇଦ୍ରାବାଦ ପାଟୁନଚେରୁଫ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୁଲତାନପୁର ଆଉଟର ରିଙ୍ଗ ରୋଡ଼ରେ ଆଜି ସକାଳୁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଥିଲା। ବିଧାୟିକାଙ୍କ ଗାଡ଼ି ଭାରସାମ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଗାଡ଼ିଟି ଡିଭାଇଡରରେ ପିଟି ହେବା ଫଳରେ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଫଳରେ ଗାଡ଼ିରେ ଥିବା ବିଆର୍ଏସ୍ ବିଧାୟିକା ଜି ଲସ୍ୟାନନ୍ଦିତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ସେପଟେ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲସ୍ୟା ତେଲେଙ୍ଗାନାର ସିକନ୍ଦରାବାଦ କେଣ୍ଟ ସିଟ୍ରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 37 ବର୍ଷ ବୟସ ହୋଇଥିଲା। ସେହିପରି କିଛିଦିନ ତଳେ ଅର୍ଥାତ୍ ଫେବୃଆରୀ 13ରେ ଏକ ରାଲିରୁ ଫେରୁଥିବା ବେଳେ ତାଙ୍କର ଏକ ଦୁର୍ଘଟଣା ହୋଇଥିଲା। ଯେଉଁଥିରେ ସେ ସାମାନ୍ୟ ଆହତ ହୋଇଥିଲେ, ହେଲେ ଆଜିର ଏହି ଦୁର୍ଘଟଣା ତାଙ୍କ ଜୀବନ ନେଇଯାଇଛି। ତେବେ ଏଠି କହି ରଖୁଛୁ, ଜି ଲସ୍ୟାନନ୍ଦିତାଙ୍କ ବାପା ଜି ସାୟାନ୍ନା ସିକନ୍ଦରାବାଦର କେଣ୍ଟ ସିଟ୍ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କର ମୃତ୍ୟୁ ପରେ ଲସ୍ୟା ସିକନ୍ଦରାବାଦରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ବିଜୟୀ ମଧ୍ୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।